ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ରାଜନୈତିକ ଦର୍ଶନ ବିଷୟରେ ଏବଂ ରାଜନୈତିକ ଯେଉଁ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ରହିଲା ତା ବିଷୟରେ। ତ ଆଜି ଆମେ ଏହି ଭିଡ଼ିଓରେ ଏହାର 2 marks and 5 marks question discussion କରିବା। ଆପଣମାନେ ସବୁ ଭିଡ଼ିଓରେ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ପଲିଟିକାଲ ସାଇନ୍ସର ସବୁ ଅପଡ଼େଟ୍ ସେୟାର କରିବି। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରୋତ୍ସାହନ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆମେ ରାଜନୈତିକ ଦର୍ଶନର 2 ମାର୍କସ୍ କୋଶ୍ଚିନ୍ ଆଲୋଚନା କରିବା, ତାପରେ ପାଶ୍ଚାତ୍ୟ ରାଜନୀତି ଦର୍ଶନର 2 ମାର୍କସ୍ କୋଶ୍ଚିନ୍ ଆଲୋଚନା କରିବା, ତାପରେ ଆମେ ଦୁଇଟାର 5 ମାର୍କସ୍ କୋଶ୍ଚିନ୍ ଆଲୋଚନା କରିବା। ତ ପ୍ରଥମେ ଆମେ ରାଜନୈତିକ ଦର୍ଶନର 2 ମାର୍କସ୍ କୋଶ୍ଚିନ୍ ଆଲୋଚନା କରିବା। ତ ଫାଷ୍ଟ କୋଶ୍ଚିନ୍ ଆମର ରହୁଛି ଯେ ରାଜନୈତିକ ଦର୍ଶନ କ'ଣ ନା ରାଜ୍ୟ, ସରକାର, ନ୍ୟାୟ, ସ୍ୱାଧୀନତା, ସମାନତା ଓ ଅଧିକାର ଭଳି ରାଜନୈତିକ ଧାରଣାମାନଙ୍କର ତାତ୍ତ୍ୱିକ ଅଧ୍ୟୟନକୁ ରାଜନୈତିକ ଦର୍ଶନ କୁହାଯାଏ। ତାହେଲେ ଏଇ ସବୁର ଧାରଣା ଗୁଡ଼ିକର ତାତ୍ତ୍ୱିକ ଅଧ୍ୟୟନକୁ ରାଜନୈତିକ ଦର୍ଶନ କୁହାଯାଏ। ଯେମିତିକି ରାଜ୍ୟ ରହିଲା, ସରକାର ରହିଲା, ନ୍ୟାୟ ରହିଲା, ସ୍ୱାଧୀନତା ରହିଲା, ସମାନତା ରହିଲା ଏବଂ ଅଧିକାର ଭଳି ରାଜନୈତିକ ଧାରଣା ଯେଉଁ ସବୁ ଥିବ ତାର ତାତ୍ତ୍ୱିକ ଅଧ୍ୟୟନକୁ ରାଜନୈତିକ ଦର୍ଶନ କୁହାଯାଏ। ଆଗକୁ ଯିବା। ତାପରେ ଅଛି ରାଜନୈତିକ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ରାଜନୈତିକ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦର୍ଶ ରାଜ୍ୟ ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ରାଜନୈତିକ ମୂଲ୍ୟବୋଧର ବିଶ୍ଳେଷଣ କରିବା। ତାହେଲେ ସେ କହିଲା ଯେ ରାଜନୈତିକ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଆଦର୍ଶ ରାଜ୍ୟ ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ରାଜନୈତିକ ମୂଲ୍ୟବୋଧର ବିଶ୍ଳେଷଣ। ତାପରେ ଆଗକୁ ଯିବା। 3 ନମ୍ବର, ରାଜନୈତିକ ସିଦ୍ଧାନ୍ତ କ'ଣ ନା ରାଜନୈତିକ ଘଟଣା ଓ ସଂସ୍ଥା ଗୁଡ଼ିକର ବ୍ୟାଖ୍ୟା ଏବଂ ବିଶ୍ଳେଷଣ କରୁଥିବା ଧାରଣା ଓ ନୀତିମାନଙ୍କର ସମୁଦାୟକୁ, ଏଇଟା ସମୁଚୟ ହେଇଯାଇଛି, ଏଇଟା ସମୁଦାୟ, ତ ସମୁଦାୟକୁ ରାଜନୈତିକ ସିଦ୍ଧାନ୍ତ କୁହାଯାଏ। ତାହେଲେ ରାଜନୈତିକ ଘଟଣା ଓ ସଂସ୍ଥା ଗୁଡ଼ିକର ବ୍ୟାଖ୍ୟା ଏବଂ ବିଶ୍ଳେଷଣ କରୁଥିବା ଧାରଣା ଓ ନୀତି ଗୁଡ଼ିକର ସମୁଦାୟକୁ ରାଜନୈତିକ ସିଦ୍ଧାନ୍ତ କୁହାଯାଏ। 3 ନମ୍ବର ସରିଲା। 4 ନମ୍ବରକୁ ଯିବା। ରାଜନୈତିକ ଦର୍ଶନ ଓ ରାଜନୈତିକ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ। ଆପଣ ଚେଷ୍ଟା କରିବେ ଯେ 2 ମାର୍କସ୍ କୋଶ୍ଚିନ୍କୁ 30 କିମ୍ବା 50 ୱାର୍ଡ଼ ଭିତରେ ରଖିବା ପାଇଁ। ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରିବେ ଯେ 50 ୱାର୍ଡ଼ ନହେଲେ 50 ୱାର୍ଡ଼ ତଳକୁ। ଠିକ୍ ଅଛି, ଆଗକୁ ଯିବା। ତ ରାଜନୈତିକ ଦର୍ଶନ ଓ ରାଜନୈତିକ ସିଦ୍ଧାନ୍ତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ନା ରାଜନୈତିକ ଦର୍ଶନ ମୂଲ୍ୟବୋଧ ଓ ଆଦର୍ଶ ଉପରେ ଗୁରୁତ୍ୱ ଦିଏ, କିନ୍ତୁ ରାଜନୈତିକ ସିଦ୍ଧାନ୍ତ ବାସ୍ତବ ରାଜନୈତିକ ଘଟଣାର ବ୍ୟାଖ୍ୟା କରେ। ତାହେଲେ ରାଜନୈତିକ ଦର୍ଶନ ମୂଲ୍ୟବୋଧ ଓ ଆଦର୍ଶ ଉପରେ କ'ଣ କରେ, ଗୁରୁତ୍ୱ ଦିଏ ଏବଂ ରାଜନୈତିକ ସିଦ୍ଧାନ୍ତ ବାସ୍ତବ ରାଜନୈତିକ ଘଟଣାର କ'ଣ କରିଥାଏ ନା ବ୍ୟାଖ୍ୟା କରେ। ଆଗକୁ ଯିବା, 5 ନମ୍ବର କୋଶ୍ଚିନ୍। ତାପରେ ସ୍ୱାଧୀନତା କ'ଣ? ସ୍ୱାଧୀନତା କ'ଣ ନା ବ୍ୟକ୍ତି ଆଇନର ସୀମା ମଧ୍ୟରେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାର ସୁଯୋଗକୁ ସ୍ୱାଧୀନତା କୁହାଯାଏ। ତାହେଲେ ବ୍ୟକ୍ତି ଆଇନର ସୀମା ମଧ୍ୟରେ, ମାନେ ବ୍ୟକ୍ତିକୁ ଆଇନ ଯେତିକି ସୀମା ପ୍ରଦାନ କରିଥିବ ବା ଯେଉଁ ସ୍ୱାଧୀନତା ପ୍ରଦାନ କରିଥିବ, ସେହି ସ୍ୱାଧୀନତା ଅନୁଯାୟୀ ବ୍ୟକ୍ତି ତାର ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାର ସୁଯୋଗକୁ ସ୍ୱାଧୀନତା କୁହାଯାଏ, ଫ୍ରିଡ଼ମ୍ କୁହାଯାଏ। ଆମର ଆର୍ଟିକଲ 19ରେ ଅଛି ରାଇଟ୍ସ ଅଫ୍ ଫ୍ରିଡ଼ମ୍। ତାପରେ ସ୍ୱାଧୀନତା ସରିଲା। ତାପରେ ଆମେ ଦେଖିବା ସମାନତା। ତ ସମାନତା କ'ଣ ନା ସମସ୍ତ ବ୍ୟକ୍ତିଙ୍କୁ ସମାନ ସମ୍ମାନ, ଅଧିକାର ଓ ସୁଯୋଗ ପ୍ରଦାନ କରିବାର ନୀତିକୁ ସମାନତା କୁହାଯାଏ। ତାହେଲେ ସମାଜରେ ସମସ୍ତ ବ୍ୟକ୍ତିଙ୍କୁ ସମାନ ସମ୍ମାନ, ମାନେ ସେ ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତଙ୍କୁ ସମାନ ସୁଯୋଗ, ମାନେ ସମ୍ମାନ ସୁଯୋଗ ଦିଆଯିବ ଏବଂ ଅଧିକାର ପ୍ରଦାନ କରାଯିବ, ଏହାର ନୀତିକୁ ସମାନତା କୁହାଯାଏ, ଇକ୍ୱାଲିଟି କୁହାଯାଏ। ଆର୍ଟିକଲ କେତେ, 14ରେ ଅଛି। ତାପରେ ଆସିଲା ନ୍ୟାୟ କ'ଣ ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଅଧିକାର ଓ ଯୋଗ୍ୟତା ଅନୁଯାୟୀ ଉଚିତ ବ୍ୟବହାର କରିବାକୁ ନ୍ୟାୟ କୁହାଯାଏ। ନା ପ୍ରତ୍ୟେକ ବ୍ୟକ୍ତିକୁ ତାର ଅଧିକାର ଏବଂ ଯୋଗ୍ୟତା ଅନୁଯାୟୀ ଉଚିତ ବ୍ୟବହାର କରିବାକୁ ନ୍ୟାୟ କୁହାଯାଏ, 7 ନମ୍ବର। ତାପରେ 8 ନମ୍ବର ଯିବା। ଅଧିକାର କାହାକୁ କୁହାଯାଏ ନା ଅଧିକାର କାହାକୁ କୁହାଯାଏ ନା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ ସମାଜ ଓ ରାଜ୍ୟ ଦ୍ୱାରା ସ୍ୱୀକୃତ ସୁବିଧା ଗୁଡ଼ିକୁ ଅଧିକାର କୁହାଯାଏ। ତାହେଲେ ଆମର କେତେ ପ୍ରକାର ରାଇଟ୍ସ ଅଛି କନଷ୍ଟିଚ୍ୟୁସନରେ? Six types of rights. ତାହେଲେ ବ୍ୟକ୍ତିକୁ 6 ପ୍ରକାର ରାଇଟ୍ସ ପ୍ରଦାନ କରାଯାଇଛି ଆମର କନଷ୍ଟିଚ୍ୟୁସନରେ। ତାହେଲେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ, ମାନେ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କୁହ। କି ସର୍ବାଙ୍ଗୀନ ବିକାଶ କୁହ, ସେଇ ବିକାଶ ପାଇଁ ସମାଜ ଓ ରାଜ୍ୟ ଦ୍ୱାରା ସ୍ୱୀକୃତ କ'ଣ ସୁବିଧା ଗୁଡ଼ିକୁ ଅଧିକାର କୁହାଯାଏ। ତାହେଲେ ଆମେ ଯେଉଁ ଅଧିକାର ଉପଭୋଗ କରିବା, ସେ ସମାଜ ଦ୍ୱାରା, ରାଷ୍ଟ୍ର ବା ରାଜ୍ୟ ଦ୍ୱାରା ସ୍ୱୀକୃତି ପାଇବା ଥିବା ଦରକାର। ଠିକ୍ ଅଛି, ଆଗକୁ ଯିବା। ଗଣତନ୍ତ୍ର କ'ଣ? ରାଜନୈତିକ ଦର୍ଶନରେ ଗଣତନ୍ତ୍ର କ'ଣ ନା ଏକ କ'ଣ ଶାସନ ବ୍ୟବସ୍ଥା, ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଜନସାଧାରଣ ପୁରାପୁରି, ଏଇଟା ପୁରାପୁରି ମିଷ୍ଟେକ୍ ହେଇଯାଇଛି ପ୍ରିଣ୍ଟ, ପୁରାପୁରି କିମ୍ବା ନିର୍ବାଚିତ ପ୍ରତିନିଧିଙ୍କ ମାଧ୍ୟମରେ ଶାସନରେ ଅଂଶଗ୍ରହଣ କରନ୍ତି। ତାହେଲେ କେତେବେଳେ କ'ଣ ନା ଜଣେ ନିର୍ବାଚିତ ପ୍ରତିନିଧି ଭାବେ ସ୍ୱୀକୃତିପ୍ରାପ୍ତ ହୁଅନ୍ତି ନା ଯେତେବେଳେ ସାଧାରଣ ଜନତାଙ୍କ ଦ୍ୱାରା ସେ ଭୋଟ ମାଧ୍ୟମରେ କ'ଣ ନା ଜିତିଥାନ୍ତି ବା ଅଧିକ ଭୋଟ ହାସଲ କରିଥାନ୍ତି। ସେତେବେଳେ ସେ କ'ଣ ନା ଦୁଇଟା ପାର୍ଟି ମଧ୍ୟରୁ ଗୋଟେ ପାର୍ଟି ଜିତିଥାଏ, ତ ତାକୁ କୁହାଯାଏ କ'ଣ ନା ଗଣତନ୍ତ୍ର କୁହାଯାଏ। ଆପଣ ଜାଣିଥିବେ, ଗଣତନ୍ତ୍ର ଡିମୋସ୍ ଆଉ କ୍ରାଟୋସରୁ ଆସିଅଛି। ଗଣ ମାନେ କ'ଣ? ଗଣ ମାନେ କ'ଣ? ଲୋକ। ତନ୍ତ୍ର ମାନେ ଶାସନ। ମାନେ ଗଣତନ୍ତ୍ରର ପୁରାପୁରି ଅର୍ଥ ହେଉଛି ଲୋକମାନଙ୍କର ଶାସନ। ତାପରେ ନାଗରିକତା କ'ଣ? ରାଜ୍ୟ ଓ ବ୍ୟକ୍ତି ମାଧ୍ୟମରେ ଥିବା ଆଇନଗତ ସମ୍ପର୍କକୁ ନାଗରିକତା କୁହାଯାଏ। ତାହେଲେ ରାଜ୍ୟ ଆଉ ବ୍ୟକ୍ତି ମଧ୍ୟରେ ଯେଉଁ ଆଇନଗତ ସମ୍ପର୍କ ରହିଛି, ତାକୁ କ'ଣ କୁହାଯାଏ ନା ନାଗରିକତା କୁହାଯାଏ। ରାଜ୍ୟ ଓ ବ୍ୟକ୍ତି ମଧ୍ୟରେ ଥିବା ଆଇନଗତ ସମ୍ପର୍କକୁ ନାଗରିକତା କୁହାଯାଏ। 11 ନମ୍ବର ଯିବା। ରାଜନୈତିକ ଦର୍ଶନର ଗୁରୁତ୍ୱ କ'ଣ ନା ରାଜନୈତିକ ଦର୍ଶନ ରାଜନୈତିକ ବ୍ୟବସ୍ଥା, ମୂଲ୍ୟବୋଧ ଓ ନୀତିଗୁଡ଼ିକୁ ବୁଝିବାରେ ସାହାଯ୍ୟ ବା ସହାୟକ ହୋଇଥାଏ ବା ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ଇଏ ହେଉଛି ରାଜନୈତିକ ଦର୍ଶନର ଗୁରୁତ୍ୱ। ଆପଣମାନେ ଦୁଇଟା ପଏଣ୍ଟ ବା ଗୋଟେ ପଏଣ୍ଟ ଲେଖିଲେ ଚଳିବ। ତାପରେ ରାଜନୈତିକ ଚିନ୍ତାଧାରା କ'ଣ ନା ରାଜନୈତିକ ଚିନ୍ତାଧାରା ହେଉଛି ରାଜନୀତି ସମ୍ବନ୍ଧୀୟ ଧାରଣା, ମତ ଓ ସିଦ୍ଧାନ୍ତ ମାନଙ୍କର ସମୁଦାୟ। ଏଇଟା ସମୁଚୟ ହେଇଯାଇଛି, ସମୁଦାୟ, କିନ୍ତୁ ଏଇଟା ସମୁଦାୟକୁ ରାଜନୈତିକ ଚିନ୍ତାଧାରା କୁହାଯାଏ। ଆଗକୁ ଯିବା। ଆଦର୍ଶ ରାଜ୍ୟ କ'ଣ? 13 ନମ୍ବର କୋଶ୍ଚିନ୍ ଅଛି ଯେ ଆଦର୍ଶ ରାଜ୍ୟ କ'ଣ ନା ଯେଉଁ ରାଜ୍ୟରେ ନ୍ୟାୟ, ସମାନତା, ସ୍ୱାଧୀନତା ଓ ଜନକଲ୍ୟାଣ ସୁନିଶ୍ଚିତ ହୁଏ, ତାହାକୁ ଆଦର୍ଶ ରାଜ୍ୟ କୁହାଯାଏ। ତାହେଲେ ଆଦର୍ଶ ରାଜ୍ୟର ପରିକଳ୍ପନା କିଏ କରିଥିଲେ ନା ପ୍ଲାଟୋ କରିଥିଲେ। ତ ପ୍ଲାଟୋ କହୁଥିଲେ ଯେ ଗୋଟେ କ'ଣ ମାନେ ନଗର ରାଜ୍ୟରେ କ'ଣ ଆଦର୍ଶ ଏବଂ ନୈତିକତା ନାଗରିକମାନଙ୍କ ପାଖରେ ରହିବା ଉଚିତ, ଯାହାଦ୍ୱାରା ହିଁ ଗୋଟେ କ'ଣ ନଗର ରାଜ୍ୟ ଆଦର୍ଶ ରାଜ୍ୟରେ ପରିଣତ ହେବ। ତାପରେ ଆଗକୁ ଯିବା। ତାପରେ ରାଜନୈତିକ ଦର୍ଶନର ମୁଖ୍ୟ ବିଷୟବସ୍ତୁ କ'ଣ ନା ରାଜ୍ୟ, ସରକାର, ସ୍ୱାଧୀନତା, ସମାନତା, ନ୍ୟାୟ, ଅଧିକାର ଓ ଗଣତନ୍ତ୍ର ହେଉଛି ଏହାର ମୁଖ୍ୟ ବିଷୟ। କାହାର ନା ରାଜନୈତିକ ଦର୍ଶନର ମୁଖ୍ୟ ବିଷୟ ସବୁ। ତାପରେ ରାଜନୈତିକ ଦର୍ଶନ, ଏଇଟା ଦୁଇଥର ପ୍ରିଣ୍ଟ ହେଇଯାଇଛି। ତାପରେ ଆସିଲା ରାଜନୈତିକ ଦର୍ଶନ କାହିଁକି ଅଧ୍ୟୟନ କରାଯାଏ? ଆମେ କାହିଁକି ରାଜନୈତିକ ଦର୍ଶନ ଅଧ୍ୟୟନ କରିବା ଉଚିତ ନା ରାଜନୈତିକ ମୂଲ୍ୟବୋଧକୁ ବୁଝିବା ପାଇଁ ଏବଂ ଏକ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ରାଜନୈତିକ ଦର୍ଶନ ଅଧ୍ୟୟନ କରାଯାଏ। ତାହେଲେ ରାଜନୈତିକ ମୂଲ୍ୟବୋଧକୁ ବୁଝିବା ପାଇଁ ଏବଂ ଗୋଟେ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ରାଜନୈତିକ ଦର୍ଶନ ଅଧ୍ୟୟନ କରୁ ଆମେ। ତାପରେ ଆଗକୁ ଯିବା। ମୁଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଇଦେଇଛି, ପରୀକ୍ଷା ପାଇଁ ଇମ୍ପୋର୍ଟାନ୍ସ ଅଛି, ତ ଏସବୁ ଟିକେ ଦେଖିଦେଇଥିବେ। କ'ଣ ରହିଛି ସେଟାକ ସବୁ ନା ଫାଷ୍ଟ ରହିଛି ରାଜନୈତିକ ଦର୍ଶନ କାହାକୁ କୁହାଯାଏ? ସିଦ୍ଧାନ୍ତ, ସ୍ୱାଧୀନତା, ସମାନତା, ନ୍ୟାୟ। ତାପରେ ଅଛି ଅଧିକାର, ରାଜନୀତି ଦର୍ଶନ ଆଉ ରାଜନୈତିକ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ। ତାପରେ ରାଜନୀତି ଦର୍ଶନର ଗୁରୁତ୍ୱ। ଠିକ୍ ଅଛି, ତାପରେ ଆମେ ଆରମ୍ଭ କରିବା ପାଶ୍ଚାତ୍ୟ ରାଜନୈତିକ ଦର୍ଶନ କ'ଣ, ଏହାର 2 ମାର୍କସ୍ କୋଶ୍ଚିନ୍ ଆରମ୍ଭ କରିବା। ତାହେଲେ ପାଶ୍ଚାତ୍ୟ ରାଜନୀତି ଦର୍ଶନ କ'ଣ ନା ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ହେଉଛି ପ୍ରାଚୀନ ଗ୍ରୀସରୁ ଆରମ୍ଭ କରି ୟୁରୋପୀୟ ଚିନ୍ତକମାନଙ୍କ ରାଜନୈତିକ ଧାରଣାର ଅଧ୍ୟୟନ। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ପ୍ରାଚୀନ ଗ୍ରୀସରୁ ଆରମ୍ଭ କରି ୟୁରୋପୀୟ ଚିନ୍ତକମାନଙ୍କ ରାଜନୈତିକ ଧାରଣାର ଅଧ୍ୟୟନ। ଏଥିରେ ରାଜ୍ୟ, ନ୍ୟାୟ, ସ୍ୱାଧୀନତା, ଶକ୍ତି ଓ ଶାସନ ବିଷୟରେ ଚର୍ଚ୍ଚା କରାଯାଏ ରାଜନୈତିକ ଦର୍ଶନରେ, ପାଶ୍ଚାତ୍ୟ ରାଜନୈତିକ ଦର୍ଶନରେ। ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଜନକ କିଏ ନା ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଜନକ କିଏ ସେ ନା ପ୍ଲାଟୋ। ତ ପ୍ଲାଟୋଙ୍କୁ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଜନକ କୁହାଯାଏ। ତାଙ୍କର ରିପବ୍ଲିକ୍ ଗ୍ରନ୍ଥରେ ଆଦର୍ଶ ରାଜ୍ୟ, ତାପରେ ନ୍ୟାୟ ସମ୍ବନ୍ଧୀୟ ଯେଉଁ ମୌଳିକ ଧାରଣା ଅଛି ଉପସ୍ଥାପିତ ହୋଇଛି ଆଉ ଉତ୍ତମ ସମାଜ ବିଷୟରେ ମଧ୍ୟ ସେ ପରିକଳ୍ପନା କରିଥିଲେ। ଆଗକୁ ଯିବା। ପ୍ଲାଟୋ କିଏ ଥିଲେ ନା, ପ୍ଲାଟୋ ପ୍ରାଚୀନ ଗ୍ରୀସର ଜଣେ ମହାନ ଦାର୍ଶନିକ ଓ ରାଜନୈତିକ ଚିନ୍ତକ। ସେ ସକ୍ରେଟିସଙ୍କ ଶିଷ୍ୟ। ତାହେଲେ ପ୍ଲାଟୋ କାହାର ଶିଷ୍ୟ ନା, ପ୍ଲାଟୋ ହେଉଛନ୍ତି ସକ୍ରେଟିସଙ୍କ ଶିଷ୍ୟ ଏବଂ ଆରିଷ୍ଟୋଟଲଙ୍କ ଗୁରୁ। ତାଙ୍କର ରାଜନୈତିକ ଚିନ୍ତାଧାରା ପାଶ୍ଚାତ୍ୟ ରାଜନୀତି ଦର୍ଶନକୁ ପ୍ରଭାବିତ କରିଛି। ତାହେଲେ ତାଙ୍କର ଯେଉଁ ରାଜନୈତିକ ଚିନ୍ତାଧାରା ଥିଲା, ସେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ କ'ଣ କରିଛି ନା ପ୍ରଭାବିତ କରିଛି। ଆଗକୁ ଯିବା। 4 ନମ୍ବର କୋଶ୍ଚିନ୍, ରିପବ୍ଲିକ ଗ୍ରନ୍ଥର ମହତ୍ଵ କ'ଣ? ତାହେଲେ ରିପବ୍ଲିକ ଗ୍ରନ୍ଥକୁ କିଏ ମାନେ କ'ଣ ପ୍ରକାଶିତ କରିଥିଲେ ନା ପ୍ଲାଟୋ। ତ ରିପବ୍ଲିକ ଗ୍ରନ୍ଥର ମହତ୍ଵ କ'ଣ ନା, ରିପବ୍ଲିକ ପ୍ଲାଟୋଙ୍କ ପ୍ରସିଦ୍ଧ ଗ୍ରନ୍ଥ। ଏଥିରେ ଆଦର୍ଶ ରାଜ୍ୟ, ନ୍ୟାୟ ଓ ଦାର୍ଶନିକ ରାଜାର ଧାରଣା ବର୍ଣ୍ଣିତ ହୋଇଛି। ଏହା ପାଶ୍ଚାତ୍ୟ ରାଜନୈତିକ ଚିନ୍ତାଧାରାର ଏକ ମୂଳ ଗ୍ରନ୍ଥ ଅଟେ। ତାପରେ ଆଗକୁ ଯିବା। ଦାର୍ଶନିକ ରାଜା କିଏ ନା, ପ୍ଲାଟୋଙ୍କ ମତରେ ହେଲା, ଦାର୍ଶନିକ ରାଜା କିଏ ନା, ପ୍ଲାଟୋଙ୍କ ମତରେ ଯେଉଁ ବ୍ୟକ୍ତି ଜ୍ଞାନ, ବିବେକ ଓ ନୈତିକତାରେ ଶ୍ରେଷ୍ଠ, ମାନେ ଯେଉଁ ବ୍ୟକ୍ତି ଜ୍ଞାନ, ବିବେକ ଏବଂ ନୈତିକତାରେ ଶ୍ରେଷ୍ଠ, ସେ ରାଜ୍ୟ ଶାସନ, ମାନେ ସେ ରାଜା, ଏଇଟା ରାଜ୍ୟ ହେଇଯାଇଛି, ସେ ରାଜା ଶାସନ କରିବା ଉଚିତ। ଏପରି ଶାସକଙ୍କୁ ଦାର୍ଶନିକ ରାଜା କୁହାଯାଏ। ତାହେଲେ ଏପରି ଯେଉଁ ଶାସକ ରହିଲେ, ତ ତାଙ୍କୁ ଦାର୍ଶନିକ ରାଜା କୁହାଯାଏ। ତାପରେ ଆଗକୁ ଯିବା। 6 ନମ୍ବର କୋଶ୍ଚିନ୍, ଆରିଷ୍ଟୋଟଲ କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେ ପ୍ରାଚୀନ ଗ୍ରୀସର ଜଣେ ମହାନ ଦାର୍ଶନିକ ଏବଂ ରାଜନୈତିକ ଚିନ୍ତକ। ସେ ପଲିଟିକ୍ସ ଗ୍ରନ୍ଥ ରଚନା କରିଥିଲେ। ତାଙ୍କର ଗ୍ରନ୍ଥ ପଲିଟିକ୍ସ, ପ୍ଲାଟୋଙ୍କ ରିପବ୍ଲିକ ଏବଂ ରାଜ୍ୟକୁ ଏକ ସ୍ୱାଭାବିକ ସଂସ୍ଥା ବୋଲି ସେ ମନେ କରିଥିଲେ। ତାହେଲେ ଆରିଷ୍ଟୋଟଲ ପଲିଟିକ୍ସ ଗ୍ରନ୍ଥ ରଚନା କରିଥିଲେ ଏବଂ ରାଜ୍ୟକୁ ଏକ ସ୍ୱାଭାବିକ ସଂସ୍ଥା ବୋଲି ମାନେ କ'ଣ କରିଥିଲେ ନା ମନେ କରିଥିଲେ। କିଏ ସେ? ଆରିଷ୍ଟୋଟଲ। ଆଗକୁ ଯିବା। 7 ନମ୍ବର କୋଶ୍ଚିନ୍, ଆରିଷ୍ଟୋଟଲଙ୍କ ମଣିଷ ଏକ ରାଜନୈତିକ ପ୍ରାଣୀ ଉକ୍ତିର ଅର୍ଥ କ'ଣ ନା, ଏହି ଉକ୍ତିର ଅର୍ଥ ହେଉଛି ଯେ ଆରିଷ୍ଟୋଟଲଙ୍କ ମତରେ ମଣିଷ ସ୍ୱଭାବତଃ ସମାଜ ଓ ରାଜ୍ୟରେ ବାସ କରିଥାଏ। ସେ ଏକାକୀ ଜୀବନଯାପନ କରିପାରିବ ନାହିଁ। ତେଣୁ ମଣିଷକୁ ରାଜନୈତିକ ପ୍ରାଣୀ ବୋଲି କୁହାଯାଏ। ଏବଂ ସେ କହିଥିଲେ କ'ଣ ନା, ସମାଜ ବାହାରେ ଯିଏ ବାସ କରିପାରେ, ସେ ହୁଏତ ପଶୁ କିମ୍ବା ଦେବତା ହୋଇଥାନ୍ତି। ମାନେ +2ରେ ପଢ଼ିଥିବେ। ତାପରେ ମାକିଆଭେଲି କିଏ ଥିଲେ ନା, ମାକିଆଭେଲି ଥିଲେ ଇଟାଲୀର ପ୍ରସିଦ୍ଧ ରାଜନୈତିକ ଚିନ୍ତକ। ସେ ଦ ପ୍ରିନ୍ସ ଗ୍ରନ୍ଥ ରଚନା କରିଥିଲେ ଏବଂ ଆଧୁନିକ ରାଜନୀତିର ଜନକ। ତାହେଲେ କୋଶ୍ଚିନ୍ ଆସିବ, 1 ମାର୍କ କୋଶ୍ଚିନ୍ ଯେ ଆଧୁନିକ ରାଜନୀତିର ଜନକ କିଏ ନା ମାକିଆଭେଲି। ତାଙ୍କ ପୁସ୍ତକ ନାଁ କ'ଣ ଥିଲା ନା ଦ ପ୍ରିନ୍ସ। ତାପରେ ସେ କ'ଣ କେଉଁଠାର ପ୍ରସିଦ୍ଧ ରାଜନୈତିକ ଚିନ୍ତକ ଥିଲେ ନା ଇଟାଲୀର। ଠିକ୍ ଅଛି, ଏଠି ତିନିଟା କୋଶ୍ଚିନ୍ ବାହାରିଗଲା। ଆଗକୁ ଯିବା। ଦ ପ୍ରିନ୍ସ ଗ୍ରନ୍ଥର ମହତ୍ଵ କ'ଣ ନା, ଦ ପ୍ରିନ୍ସ ଗ୍ରନ୍ଥର ମହତ୍ଵ ହେଉଛି କ'ଣ ନା, ପ୍ରଥମେ ଲେଖିବେ ଦ ପ୍ରିନ୍ସ ମାକିଆଭେଲିଙ୍କ ପ୍ରସିଦ୍ଧ ଗ୍ରନ୍ଥ। ଏଥିରେ ରାଜନୀତିକୁ ନୈତିକତା ଠାରୁ ପୃଥକ କରି, ତାହେଲେ ଦ ପ୍ରିନ୍ସରେ ରାଜନୀତିକୁ ନୈତିକତା ଠାରୁ ପୃଥକ କରି ବ୍ୟବହାରିକ ଶାସନ ଓ ଶକ୍ତିର ପ୍ରୟୋଗ ବିଷୟରେ ଆଲୋଚନା କରାଯାଇଛି। ତାହେଲେ ଦ ପ୍ରିନ୍ସର ମହତ୍ଵ ଏଇଟା, ସେକେଣ୍ଡ ପଏଣ୍ଟଟା। ଥମାସ ହବ୍ସ କିଏ? ଥମାସ ହବ୍ସ କିଏ ନା, ଥମାସ ହବ୍ସ ଇଂଲଣ୍ଡର ଜଣେ ପ୍ରସିଦ୍ଧ ରାଜନୈତିକ ଚିନ୍ତକ। ତାହେଲେ ମାକିଆଭେଲି ଥିଲେ ଇଟାଲୀର, ଆରିଷ୍ଟୋଟଲ ଗ୍ରୀସର, ପ୍ଲାଟୋ ବି ଗ୍ରୀସର। ତ ଥମାସ ହବ୍ସ କିଏ, କୋଉଠାର ଚିନ୍ତକ ନା ଇଂଲଣ୍ଡର। ହେଲା, ଇଂଲଣ୍ଡର। ସେ ସାମାଜିକ ଚୁକ୍ତି ସିଦ୍ଧାନ୍ତର ପ୍ରମୁଖ ପ୍ରବକ୍ତା। ତାହେଲେ ଥମାସ ହବ୍ସ କ'ଣ ଯେଉଁ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଯେଉଁ ଥିଲା, ତାର ମାନେ ପ୍ରମୁଖ ପ୍ରବକ୍ତା ଏବଂ ଲେଭିଆଥାଁ ଗ୍ରନ୍ଥ ସେ ରଚନା କରିଥିଲେ। ତାପରେ ଆଉ କିଏ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ନା ଆଉ ଥୋମାସ ହବ୍ସ, ଲକ୍ ଏବଂ ରୁଷୋ, ଜନ୍ ଲକ୍ ଏବଂ ରୁଷୋ। ଆଗକୁ ଯିବା। 11 ନମ୍ବର କ୍ୱେଶ୍ଚିନ୍, ସାମାଜିକ ଚୁକ୍ତି ସିଦ୍ଧାନ୍ତ କ'ଣ ନା, ସାମାଜିକ ଚୁକ୍ତି ସିଦ୍ଧାନ୍ତ ଅନୁସାରେ ମଣିଷ ନିଜ ସୁରକ୍ଷା ଓ ଶାନ୍ତି ପାଇଁ ପରସ୍ପର ଚୁକ୍ତି କରି ରାଜ୍ୟ ଗଠନ କରିଥିଲେ। ହବ୍ସ, ଲକ୍ ଓ ରୁଷୋ ଏହାର ପ୍ରମୁଖ ପ୍ରବକ୍ତା ଥିଲେ ସାମାଜିକ ଚୁକ୍ତିର। ତାପରେ ଜନ୍ ଲକ୍ କିଏ ଥିଲେ ନା, ଜନ୍ ଲକ୍ ଇଂଲଣ୍ଡର ଜଣେ ଉଦାରବାଦୀ ଚିନ୍ତକ। ତାହେଲେ ଜନ୍ ଲକ୍ କିଏ ନା, ଜନ୍ ଲକ୍ ହେଉଛନ୍ତି ଇଂଲଣ୍ଡର ଜଣେ ଉଦାରବାଦୀ ଚିନ୍ତକ। କାହିଁକି ଉଦାରବାଦୀ ଚିନ୍ତକ କୁହାଗଲା ନା, ଜନ୍ ଲକ୍ ହେଉଛନ୍ତି ଉଦାରବାଦର ଜନକ। ଠିକ୍ ଅଛି। କାହିଁକି ଉଦାରବାଦର ଜନକ ତାଙ୍କୁ କୁହାହେଉଛି? କାରଣ ଇଂଲଣ୍ଡ ମାନେ କ'ଣ, ମାନେ ଇଂଲଣ୍ଡରେ ସେ ପ୍ରଥମେ ବ୍ୟକ୍ତି ସ୍ୱାଧୀନତା ପାଇଁ ମତ ବ୍ୟକ୍ତ କରିଥିଲେ, ଯାହାଫଳରେ ତାଙ୍କୁ ଉଦାରବାଦର ଜନକ ବୋଲି କୁହାଯାଏ। କାହାକୁ? ଜନ୍ ଲକ୍କୁ। ସେ ପ୍ରାକୃତିକ ଅଧିକାର ଏବଂ ସୀମିତ ସରକାର ସିଦ୍ଧାନ୍ତର ସମର୍ଥକ ଥିଲେ। ପୁଣି ପ୍ରାକୃତିକ ଅଧିକାର, ସୀମିତ ସରକାର ସିଦ୍ଧାନ୍ତର ସମର୍ଥକ ଥିଲେ। ତାଙ୍କ ଚିନ୍ତାଧାରା ଗଣତନ୍ତ୍ର ବିକାଶରେ ସହାୟକ ହୋଇଛି। ତାଙ୍କ ଯେଉଁ ଚିନ୍ତାଧାରାଟା ଗଣତନ୍ତ୍ର ବିକାଶରେ ସହାୟକ ହୋଇଛି। ଆଗକୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରାକୃତିକ ଅଧିକାର କ'ଣ ନା, ଜନ୍ ଲକ୍ଙ୍କ ମତରେ ଜୀବନ, ସ୍ୱାଧୀନତା ଓ ସମ୍ପତ୍ତି ମଣିଷର ଜନ୍ମଗତ ଅଧିକାର। ଏହି ଅଧିକାର ଗୁଡ଼ିକୁ ପ୍ରାକୃତିକ ଅଧିକାର କୁହାଯାଏ। ତାହେଲେ ଜୀବନ, ସ୍ୱାଧୀନତା ଓ ସମ୍ପତ୍ତି ମଣିଷର ଜନ୍ମଗତ ଅଧିକାର। ତ ଏହି ଅଧିକାର ଗୁଡ଼ିକୁ ପ୍ରାକୃତିକ ଅଧିକାର କୁହାଯାଏ ଏବଂ ରାଜ୍ୟ ଏଗୁଡ଼ିକ ସୁରକ୍ଷା ଦେବା ଉଚିତ। ଏବଂ ରାଜ୍ୟ ଏଗୁଡ଼ିକୁ କ'ଣ ନା ସୁରକ୍ଷା ଦେବା ଉଚିତ, ଏହି ପ୍ରାକୃତିକ ଅଧିକାରକୁ। 14 ନମ୍ବର କ୍ୱେଶ୍ଚିନ୍, ରୁଷୋ କିଏ ନା ଜିନ୍ ଜାକ୍ ରୁଷୋ। ଜିନ୍ ଜାକ୍ ରୁଷୋ। ତ ଜିନ୍ ଜାକ୍ ରୁଷୋ ଫ୍ରାନ୍ସର ଜଣେ ପ୍ରସିଦ୍ଧ ରାଜନୈତିକ ଚିନ୍ତକ ଥିଲେ। ତାହେଲେ ଜିନ୍ ଜାକ୍ ରୁଷୋ କେଉଁଠାର ପ୍ରସିଦ୍ଧ ରାଜନୈତିକ ଚିନ୍ତକ ଥିଲେ ନା ସେ ଥିଲେ ଫ୍ରାନ୍ସର। ହେଲା, ସେ ଜନ ସାର୍ବଭୌମତ୍ୱ ଓ ଗଣତନ୍ତ୍ରର ସମର୍ଥକ। ତାହେଲେ ଜିନ୍ ଜାକ୍ ରୁଷୋ କାହାର ସମର୍ଥକ ନା ଜନ ସାର୍ବଭୌମତ୍ୱ ଏବଂ ଗଣତନ୍ତ୍ରର ସମର୍ଥକ ଥିଲେ ଏବଂ ସୋସିଆଲ କଣ୍ଟ୍ରାକ୍ଟ ଗ୍ରନ୍ଥ ରଚନା କରିଥିଲେ। ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଯେଉଁ ଗ୍ରନ୍ଥ, ସେ ରଚନା କରିଥିଲେ। ଆଗକୁ ଯିବା, 15 ନମ୍ବର କ୍ୱେଶ୍ଚିନ୍। ତ ରୁଷୋଙ୍କ ସାଧାରଣ ଇଚ୍ଛା ବା ଜେନେରାଲ will, ସାଧାରଣ ଇଚ୍ଛା କ'ଣ ନା ରୁଷୋଙ୍କ ମତରେ ସାଧାରଣ ଇଚ୍ଛା ହେଉଛି ସମଗ୍ର ସମାଜର କଲ୍ୟାଣ ପାଇଁ ଥିବା ସାମୂହିକ ଇଚ୍ଛା। ଏହା ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହି ସାଧାରଣ ମଙ୍ଗଳକୁ ପ୍ରାଧାନ୍ୟ ଦେଇଥାଏ। ଇଏ ହେଉଛି ରୁଷୋଙ୍କ ସାଧାରଣ ଇଚ୍ଛାର ଅର୍ଥ। ତାପରେ ଆମେ ଦେଖିବା, ଇଏ ଆମର ଗଲା ଟୁ ମାର୍କସ୍ କ୍ୱେଶ୍ଚିନ୍, ରାଜନୈତିକ ଦର୍ଶନ କ'ଣ, ପାଶ୍ଚାତ୍ୟ ରାଜନୈତିକ ଦର୍ଶନର। ତ ଏବେ ଆମେ ଦେଖିବା ଯେ କ'ଣ ନା ରାଜନୈତିକ ଦର୍ଶନର 5 ମାର୍କସ୍ କ୍ୱେଶ୍ଚିନ୍ ହେଉଛି, 5 ମାର୍କସ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ ରାଜନୈତିକ ଦର୍ଶନ କ'ଣ? ସେପଟେ ଆମେ ଟୁ ମାର୍କସ୍ କ୍ୱେଶ୍ଚିନ୍ ପଢ଼ିକି ଆସିଲେ। ଏପଟେ ରାଜନୈତିକ ଦର୍ଶନ ବା ପଲିଟିକାଲ ଫିଲୋସଫି କ'ଣ? ଏ 5 ମାର୍କ କ୍ୱେଶ୍ଚିନ୍ ଯେତେବେଳେ ପଡ଼ିବ, ଆପଣମାନେ 250 ଶବ୍ଦରେ ଲେଖିବେ। 200ରୁ 250 ଭିତରେ ହେଇଯିବ। ତିନିଟା ଚାରିଟା ପାରାଗ୍ରାଫ ଲେଖିଦେଲେ ଆପଣଙ୍କର ହେଇଯିବ। ତ ଦେଖିବା ରାଜନୈତିକ ଦର୍ଶନ କ'ଣ ନା ରାଜନୈତିକ ଦର୍ଶନ ହେଉଛି ରାଜ୍ୟ, ସରକାର, ଶକ୍ତି, ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଅଧିକାର ସମ୍ବନ୍ଧୀୟ ମୌଳିକ ପ୍ରଶ୍ନ ଗୁଡ଼ିକର ତାତ୍ତ୍ୱିକ ଅଧିକାର ରାଜନୈତିକ ଦର୍ଶନ। ତାପରେ ଯିବା, ଏହା କ'ଣ? ଏହା ରାଜନୀତି ବିଜ୍ଞାନର ପ୍ରମୁଖ ଶାଖା। ତାହେଲେ ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ପ୍ରମୁଖ ଶାଖା, ଯାହା ରାଜନୈତିକ ଜୀବନର ଆଦର୍ଶ ଓ ମୂଲ୍ୟବୋଧକୁ କ'ଣ କରେ? ବିଶ୍ଳେଷଣ କରେ। ଇଏ ହେଉଛି ଫାର୍ଷ୍ଟ ପାରାଗ୍ରାଫ ରାଜନୈତିକ ଦର୍ଶନର। ସେକେଣ୍ଡ ପାରାଗ୍ରାଫ କ'ଣ କହୁଛି ନା ରାଜନୈତିକ ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଏକ ଆଦର୍ଶ ରାଜ୍ୟ ଓ ସମାଜ କିପରି ହେବା ଉଚିତ ତାହା ଖୋଜିବା। ତାହେଲେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ଆଦର୍ଶ ରାଜ୍ୟ ଓ ସମାଜ କିପରି ହେବା ଉଚିତ ତାହା ଖୋଜିବା। ଏହା ରାଜ୍ୟ କାହିଁକି ଆବଶ୍ୟକ, ନ୍ୟାୟ କ'ଣ, ସ୍ୱାଧୀନତାର ଅର୍ଥ କ'ଣ, ମାନେ ରାଜ୍ୟ କାହିଁକି ଆବଶ୍ୟକ, ନ୍ୟାୟ କ'ଣ, ସ୍ୱାଧୀନତାର ଅର୍ଥ କ'ଣ ପରି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରେ। ରାଜନୈତିକ ଦର୍ଶନ କେବଳ ବର୍ତ୍ତମାନର ରାଜନୈତିକ ସିଦ୍ଧାନ୍ତକୁ ବର୍ଣ୍ଣନା କରେ ନାହିଁ, ବରଂ ଏହା କିପରି ହେବା ଉଚିତ ତାହା ମଧ୍ୟ ନିର୍ଦ୍ଦେଶ କରେ। ଠିକ୍ ଅଛି, ସେକେଣ୍ଡ ପାରାଗ୍ରାଫ। ତାପରେ ଥର୍ଡ ପାରାଗ୍ରାଫ କ'ଣ ଅଛି ନା ପ୍ରାଚୀନ ଗ୍ରୀସର ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କୁ ରାଜନୈତିକ ଦର୍ଶନର ପ୍ରମୁଖ ପ୍ରବର୍ତ୍ତକ ଗଣାଯାଏ। ପରବର୍ତ୍ତୀ ସମୟରେ ଥୋମାସ ହବ୍ସ, ଜନ୍ ଲକ୍, ଜିନ୍ ଜାକ୍ୱେସ୍ ରୁସୋ, କାର୍ଲମାର୍କ୍ସ ଏହି ବିଷୟକୁ ଅଧିକ ସମୃଦ୍ଧ କରିଥିଲେ, ରାଜନୈତିକ ଦର୍ଶନକୁ। ତାପରେ ସାର କଥାରେ ଆମେ କ'ଣ ଲେଖିବା? ସାର କଥାରେ ରାଜନୈତିକ ଦର୍ଶନ ହେଉଛି ରାଜନୈତିକ ଜୀବନର ମୂଲ୍ୟବୋଧ, ଆଦର୍ଶ ଓ ସିଦ୍ଧାନ୍ତ ଗୁଡ଼ିକର ଅଧ୍ୟୟନ। ଏହା ଏକ ନ୍ୟାୟପୂର୍ଣ୍ଣ, ସ୍ୱାଧୀନ ଓ କଲ୍ୟାଣମୂଳକ ସମାଜ ଗଠନ ପାଇଁ ମାର୍ଗଦର୍ଶନ ପ୍ରଦାନ କରେ। ତେଣୁ ରାଜନୀତି ବିଜ୍ଞାନରେ ରାଜନୈତିକ ଦର୍ଶନର ଗୁରୁତ୍ୱ ଅତ୍ୟନ୍ତ କ'ଣ ମହତ୍ତ୍ୱପୂର୍ଣ୍ଣ। ପ୍ରିଣ୍ଟଟା ଭୁଲ ହେଇଛି, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତାହେଲେ ମୁଁ ଫାଷ୍ଟରୁ ଦେଖାଇ ଦେଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ 5 ମାର୍କସର। ଏଇଟା ଫାର୍ଷ୍ଟ ପାରାଗ୍ରାଫ, ଫାର୍ଷ୍ଟ ପାରାଗ୍ରାଫ ଏଟା। Second paragraph. ଏଇଟା ଥାର୍ଡ ପାରାଗ୍ରାଫ, ଏଇଟା ଲାଷ୍ଟ ଫୋର୍ଥ ପାରାଗ୍ରାଫ। ନେଇଯାଆନ୍ତୁ ସ୍କ୍ରିନଶଟ୍। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ରାଜନୈତିକ ଦର୍ଶନର ବୈଶିଷ୍ଟ୍ୟ କ'ଣ? ଏଇଟା 5 ମାର୍କସ୍ କ୍ୱେଶ୍ଚିନ୍ ଆସିବ ଯେ ରାଜନୈତିକ ଦର୍ଶନର ବୈଶିଷ୍ଟ୍ୟ କ'ଣ ନା, ଫାଷ୍ଟ ବୈଶିଷ୍ଟ୍ୟ ହେଉଛି ମାନେ ରାଷ୍ଟ୍ର ତଥା ରାଜନୈତିକ ଜୀବନ ସମ୍ବନ୍ଧରେ ଏକ ସାଧାରଣ ମୂଲ୍ୟ ବିକାଶ ପାଇଁ ରାଜନୈତିକ ଦର୍ଶନର ମୂଳ ଲକ୍ଷ୍ୟ। ତାହେଲେ ରାଷ୍ଟ୍ର ତଥା ରାଜନୈତିକ ଜୀବନ ସମ୍ବନ୍ଧରେ ଏକ ସାଧାରଣ ମୂଲ୍ୟ ବିକାଶ ହେଉଛି ରାଜନୈତିକ ଦର୍ଶନର ମୂଳ ଲକ୍ଷ୍ୟ। ତାପରେ ସେକେଣ୍ଡ ବୈଶିଷ୍ଟ୍ୟ କ'ଣ ନା, ରାଜନୈତିକ ଦର୍ଶନ ଏକ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଏକ ଯୁକ୍ତିଯୁକ୍ତ ରଣନୀତି ଗ୍ରହଣ କରେ। ଏହା ଏକ ସାଧାରଣ ନିୟମ ବ୍ୟବହାର କରି ରାଷ୍ଟ୍ର ତଥା ରାଜନୈତିକ ଜୀବନକୁ ବିଶ୍ଳେଷଣ କରେ। ତାପରେ ଥର୍ଡ ବୈଶିଷ୍ଟ୍ୟ କ'ଣ ନା, ରାଜନୈତିକ ଦର୍ଶନ ରାଜନୈତିକ ଧାରଣା ଏବଂ ମୂଲ୍ୟବୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ରାଜନୈତିକ ଦର୍ଶନ ଏହାର ସୀମିତତାକୁ ଖାତିର ନ କରି ରାଜନୀତିର ପ୍ରକୃତି ଏବଂ ମାନବ ଅସ୍ତିତ୍ୱକୁ ସମ୍ବନ୍ଧିତ କରେ। ତାପରେ ଘ, ରାଜନୈତିକ ଦର୍ଶନ ଅନେକ ସାମାଜିକ ତଥା ରାଷ୍ଟ୍ର ସମ୍ବନ୍ଧୀୟ ସମସ୍ୟାର ସମାଧାନରେ ସାହାଯ୍ୟ କରେ, ଯେପରିକି ଶାସନ କ'ଣ, ସରକାର କାହିଁକି ଆବଶ୍ୟକ, ନାଗରିକମାନଙ୍କର ଅଧିକାର ଓ କର୍ତ୍ତବ୍ୟ, ସମାନତା, ସ୍ୱତନ୍ତ୍ରତା, ମୁକ୍ତି, ସ୍ୱାଧୀନତା, ନ୍ୟାୟ କ'ଣ ବିଷୟରେ ଗଭୀର ଚିନ୍ତା ପ୍ରକଟ କରେ। ଇଏ ହେଉଛି ଆପଣମାନଙ୍କର ରାଜନୈତିକ ଦର୍ଶନର ବୈଶିଷ୍ଟ୍ୟ। ଆଗକୁ ଯିବା। ତାପରେ ରାଜନୈତିକ ଦର୍ଶନର ବିଷୟ। ତ ରାଜନୀତି ଦର୍ଶନ ବିଷୟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯେତେବେଳେ ବୁକ୍ ଏକ୍ସପ୍ଲାନେସନ୍ କରୁଥିଲି ଆପଣଙ୍କ ସାମ୍ନାରେ ତ ଆମେ ପଢ଼ିଥିଲେ। ତ ଆଉ ଥରେ ଟିକେ ପଢ଼ିଦେବା ଯେ ରାଜନୀତି ଦର୍ଶନର ବିଷୟ କ'ଣ ନା, ରାଜନୈତିକ ଦର୍ଶନର ପରିସର ରାଷ୍ଟ୍ରର ଉତ୍ପତ୍ତି, ବିବର୍ତ୍ତନ, ଏଇଟା ଇଣ୍ଟ୍ରୋଡକ୍ସନ୍ରେ ଲେଖିବେ, ବିକାଶ, କାର୍ଯ୍ୟ, ପ୍ରକୃତି, ରାଷ୍ଟ୍ର ସଂଗଠନ, ରାଜନୈତିକ ଅନୁଷ୍ଠାନ, ରାଷ୍ଟ୍ର ସହିତ ନାଗରିକମାନଙ୍କର ସମ୍ପର୍କ, ନାଗରିକ ଅଧିକାର ଏବଂ କର୍ତ୍ତବ୍ୟ, ସ୍ୱତନ୍ତ୍ରତା, ସମାନତା, ନ୍ୟାୟ ଇତ୍ୟାଦିର ତାତ୍ତ୍ୱିକ ଆଲୋଚନାରେ ସୀମିତ। ରାଷ୍ଟ୍ର ତଥା ଏହାର କ'ଣ ସମସ୍ୟା ବିଷୟରେ ରାଜନୈତିକ ଦର୍ଶନର ବିଷୟ ମୂଲ୍ୟ ନିର୍ଦ୍ଧାରିତ ଏବଂ ଲକ୍ଷ୍ୟ ଆଧାରିତ ମାନ ନିର୍ଣ୍ଣାୟକ ଅଟେ। କିନ୍ତୁ ରାଜନୈତିକ ଦର୍ଶନର ମୂଳ ହେଉଛି ରାଷ୍ଟ୍ର। ରାଜନୈତିକ ଦର୍ଶନର ବିଭିନ୍ନ ବିଷୟ ଓ ବିଭିନ୍ନ ଯୁଗରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ତ ସେଇ ବିଷୟ ଗୁଡ଼ିକ କ'ଣ କ'ଣ ବିଭିନ୍ନ ଯୁଗରେ ପ୍ରାଧାନ୍ୟ ବିସ୍ତାର କରିଥିଲା ନା, ପ୍ରଥମେ ହେଉଛି କ'ଣ ନା ପ୍ରାଚୀନ ଗ୍ରୀକ୍ ଓ ରୋମାନ ଦର୍ଶନରେ, ସେକେଣ୍ଡ ହେଉଛି ମଧ୍ୟଯୁଗରେ, ଥର୍ଡ଼ ହେଉଛି ନବଜାଗରଣ ଓ ସଂସ୍କାର ଆନ୍ଦୋଳନ ସମୟରେ। ସ୍କ୍ରିନଶଟ୍ ନେଇଯାଆନ୍ତୁ। ଫୋର୍ଥ ହେଉଛି ସପ୍ତଦଶ ଏବଂ ଅଷ୍ଟଦଶ ଶତାବ୍ଦୀରେ, ଫିଫ୍ଥ ହେଉଛି ଊନବିଂଶ ଏବଂ ବିଂଶ ଶତାବ୍ଦୀରେ। ତାପରେ ଆଗକୁ ଯିବା। ତାପରେ ରାଜନୈତିକ ଦର୍ଶନର ଗୁରୁତ୍ୱ କ'ଣ ଅଛି ଦେଖିବା, ଇମ୍ପୋର୍ଟାନ୍ସ ଅଫ୍ ପଲିଟିକାଲ ଫିଲୋସଫି। ତାହେଲେ ପ୍ରଥମ ଗୁରୁତ୍ୱ ଲେଖିବେ ଫାଷ୍ଟ ପଏଣ୍ଟରେ, ରାଜନୈତିକ ଦର୍ଶନ ହେଉଛି ରାଜ୍ୟ, ସରକାର, ସ୍ୱାଧୀନତା, ସମାନତା, ନ୍ୟାୟ ଓ ଅଧିକାର ସମ୍ବନ୍ଧୀୟ ମୌଳିକ ଚିନ୍ତାଧାରାର ଅଧ୍ୟୟନ। ଏହା ରାଜନୈତିକ ଜୀବନକୁ ବୁଝିବା ଏବଂ ଏକ ଆଦର୍ଶ ସମାଜ ଗଠନ କରିବାରେ ସହାୟତା କରେ। ଠିକ୍ ଅଛି, ଇଏ ହେଉଛି ଫାଷ୍ଟ ଗୁରୁତ୍ୱ। ସ୍କ୍ରିନଶଟ୍ ନେଇଯାଆନ୍ତୁ ଆର। ତାପରେ ମାନେ ପ୍ରମୁଖ ଗୁରୁତ୍ୱ ଗୁଡ଼ିକ କ'ଣ, ଏଇଟା ହେଉଛି ଗୁରୁତ୍ୱର କ'ଣ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ। ତାପରେ ପ୍ରମୁଖ ଗୁରୁତ୍ୱ ଗୁଡ଼ିକ କ'ଣ ରହିଲା ଦେଖିବା, ସେଇଟା ବି ଗୁରୁତ୍ୱରେ ଯିବ। ତ ପ୍ରମୁଖ ଗୁରୁତ୍ୱ ଗୁଡ଼ିକ କ'ଣ ନା, ପ୍ରଥମେ ହେଉଛି ରାଜ୍ୟ ଓ ସରକାରର ପ୍ରକୃତି ଏବଂ ଉଦ୍ଦେଶ୍ୟକୁ ବୁଝିବାରେ ସାହାଯ୍ୟ କରେ। ଫାଷ୍ଟ ଗୁରୁତ୍ୱ ହେଉଛି ରାଜ୍ୟ ଆଉ ସରକାରର ପ୍ରକୃତି ଏବଂ ଉଦ୍ଦେଶ୍ୟ, ଏ ଦୁଇଟାକୁ ବୁଝିବାରେ ସାହାଯ୍ୟ କରେ। ତ ସେକେଣ୍ଡ ଗୁରୁତ୍ୱ କ'ଣ, ନ୍ୟାୟ, ସ୍ୱାଧୀନତା ଓ ସମାନତା ଭଳି ମୂଲ୍ୟବୋଧର ବିକାଶ କରେ। ତାହେଲେ ନ୍ୟାୟ, ସ୍ୱାଧୀନତା ଓ ସମାନତା ଭଳି ଯେଉଁ ମୂଲ୍ୟବୋଧ ତାର ବିକାଶ କରେ। ଥର୍ଡ ଗୁରୁତ୍ୱ, ନାଗରିକମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ସୃଷ୍ଟି କରେ। ଥର୍ଡ ଗୁରୁତ୍ୱ, ନାଗରିକମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ସୃଷ୍ଟି କରେ। ଫୋର୍ଥ, ଭଲ ଶାସନ ବ୍ୟବସ୍ଥା ଏବଂ ଗଣତନ୍ତ୍ରର ସୁଦୃଢ଼ ପାଇଁ ମାର୍ଗଦର୍ଶନ ଦେଇଥାଏ। ତାପରେ ଫିଫ୍ଥ, ସାମାଜିକ ଓ ରାଜନୈତିକ ସମସ୍ୟାର ସମାଧାନ ପାଇଁ ତାତ୍ତ୍ୱିକ ଭିତ୍ତି ପ୍ରଦାନ କରେ। କ'ଣ ପାଇଁ? ସାମାଜିକ ଆଉ ରାଜନୈତିକ ସମସ୍ୟାର ସମାଧାନ ପାଇଁ ତାତ୍ତ୍ୱିକ ଭିତ୍ତି ପ୍ରଦାନ କରେ। ସିକ୍ସ, ଏକ ନ୍ୟାୟପୂର୍ଣ୍ଣ ଓ କଲ୍ୟାଣମୂଳକ ସମାଜ ଗଠନରେ ସହାୟକ ହୁଏ। ନ୍ୟାୟପୂର୍ଣ୍ଣ ଓ କଲ୍ୟାଣମୂଳକ ସମାଜ ଗଠନରେ ସହାୟକ ହୁଏ। ତାହେଲେ ଆମେ ଦେଖିଲେ ଯେ ରାଜନୈତିକ ଦର୍ଶନର କ'ଣ 5 ମାର୍କସ୍ କୋଶ୍ଚିନ୍। ତ ଏବେ ଆମେ ଦେଖିବା କ'ଣ ନା ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ଯେଉଁ ରହିଲା, ତାର 5 ମାର୍କସ୍ କୋଶ୍ଚିନ୍। ତାହେଲେ ଫାଷ୍ଟ ପଏଣ୍ଟ ଲେଖିବେ ଆପଣମାନେ ଯେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ହେଉଛି ପଶ୍ଚିମ ଦେଶଗୁଡ଼ିକର ଚିନ୍ତକମାନଙ୍କ ଦ୍ୱାରା ରାଜ୍ୟ, ସରକାର, ନ୍ୟାୟ, ସ୍ୱାଧୀନତା, ସମାନତା, ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଦିଆଯାଇଥିବା ଚିନ୍ତାଧାରାର ଅଧ୍ୟୟନ। ଠିକ୍ ଅଛି। ଏହାର ଉତ୍ପତ୍ତି ପ୍ରାଚୀନ ଗ୍ରୀସରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଦାର୍ଶନିକମାନଙ୍କ ଅବଦାନ ଦ୍ୱାରା ଏହା ବିକଶିତ ହୋଇଥିଲା। ତାପରେ ଫାଷ୍ଟ ପଏଣ୍ଟରେ ଏଇଟା ଲେଖିବେ। ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବେ କ'ଣ? ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଆରମ୍ଭ କାହାଠୁ ହୋଇଥିଲା ନା ସକ୍ରେଟିସ୍, ପ୍ଲାଟୋ ଏବଂ ଆରିଷ୍ଟୋଟଲଙ୍କ ଦ୍ୱାରା ହେଲା। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନର ଯେଉଁ ଆରମ୍ଭ ସକ୍ରେଟିସ୍, ପ୍ଲାଟୋ ଏବଂ ଆରିଷ୍ଟୋଟଲଙ୍କ ଚିନ୍ତାଧାରାରୁ ହୋଇଥିଲା। ପ୍ଲାଟୋ ତାଙ୍କର ରିପବ୍ଲିକ୍ ଗ୍ରନ୍ଥରେ ଆଦର୍ଶ ରାଜ୍ୟର ଧାରଣା ଦେଇଥିଲେ, ଯେତେବେଳେ ଆରିଷ୍ଟୋଟଲ ରାଜ୍ୟକୁ ମନୁଷ୍ୟର ସ୍ୱାଭାବିକ ଗଠନ ବୋଲି ବ୍ୟାଖ୍ୟା କରିଥିଲେ। ତାପରେ ଆଗକୁ ଯିବା, ମଧ୍ୟଯୁଗ ଏବଂ ଆଧୁନିକ ଯୁଗରେ। ତାହେଲେ ମଧ୍ୟଯୁଗ ଏବଂ ଆଧୁନିକ ଯୁଗରେ ଥୋମାସ୍ ହବ୍ସ, ଜନ୍ ଲକ୍, ଜିନ୍ ଜାକୁଏସ୍ ରୁସୋ ଏବଂ କାର୍ଲମାର୍କ୍ସଙ୍କ ପରି ଚିନ୍ତକମାନେ ରାଜନୈତିକ ଚିନ୍ତାଧାରାକୁ ନୂତନ ଦିଗ ଦେଇଥିଲେ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟରେ ଆପଣମାନେ ଲେଖିବେ। ତାପରେ ଥର୍ଡ ପଏଣ୍ଟରେ ଲେଖିବେ ଯେ ଯେଉଁ ପାଶ୍ଚାତ୍ୟ ରାଜନୀତି ଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦର୍ଶ ରାଜ୍ୟ, ଉତ୍ତମ ଶାସନ, ନାଗରିକଙ୍କ ଅଧିକାର ଓ ନ୍ୟାୟପୂର୍ଣ୍ଣ ସମାଜର ସନ୍ଧାନ କରିବା। ଏହା ଗଣତନ୍ତ୍ର, ଉଦାରବାଦ, ସମାଜବାଦ, ଜାତୀୟତାବାଦ ଓ ମାର୍କ୍ସବାଦ ପରି ବିଭିନ୍ନ ରାଜନୈତିକ ମତବାଦର ଆଧାର ସୃଷ୍ଟି କରିଛି। ଏଇଟା ହେଉଛି ଥର୍ଡ ପଏଣ୍ଟରେ ଲେଖିବା। ତାପରେ ସାର କଥାରେ ଆପଣମାନେ କ'ଣ ଲେଖିବେ ନା ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ହେଉଛି ରାଜ୍ୟ ଓ ରାଜନୀତି ସମ୍ବନ୍ଧୀୟ ମୌଳିକ ପ୍ରଶ୍ନଗୁଡ଼ିକର ଦାର୍ଶନିକ ଅଧ୍ୟୟନ। ଏହା ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା, ମାନବ ଅଧିକାର ଏବଂ ସୁଶାସନର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ତେଣୁ ରାଜନୀତି ବିଜ୍ଞାନର ଅଧ୍ୟୟନରେ ପାଶ୍ଚାତ୍ୟ ରାଜନୀତି ଦର୍ଶନର ବିଶେଷ ଗୁରୁତ୍ୱ ରହିଛି। ଠିକ୍ ଅଛି, ଆଗକୁ ଯିବା। ତାପରେ ପାଶ୍ଚାତ୍ୟ ରାଜନୀତି ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି, କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିଛି, ମେନ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିଛି ନା ଫାଷ୍ଟ ହେଉଛି ବିଦ୍ୟମାନ ବ୍ୟବସ୍ଥାଠାରୁ ପୃଥକ ହୋଇ ଏବଂ ନୂତନ ଦର୍ଶନର ପୃଷ୍ଠଭୂମି ଦ୍ୱାରା ବର୍ତ୍ତମାନ ନୀତିକୁ ପ୍ରଭାବିତ କରିବା। ତାହେଲେ ବିଦ୍ୟମାନ ବ୍ୟବସ୍ଥାଠାରୁ ପୃଥକ ହୋଇ ଏବଂ ନୂତନ ଦର୍ଶନର ପୃଷ୍ଠଭୂମି ଦ୍ୱାରା ବର୍ତ୍ତମାନ ନୀତିକୁ ପ୍ରଭାବିତ କରିବା, ବଦଳାଇବା ଓ ସଂଶୋଧନ କରିବା ପାଇଁ ନୂତନ ଚିନ୍ତାଧାରା, ବିଶ୍ୱାସ ଏବଂ ପ୍ରସ୍ତାବର ପ୍ରତିପାଦନ କରିବା ଶାସ୍ତ୍ରୀୟ ରାଜନୀତିର ମୁଖ୍ୟ ଲକ୍ଷଣ। ପାଶ୍ଚାତ୍ୟ ଦର୍ଶନର ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପରମ୍ପରା ଉପରୋକ୍ତ ପ୍ରସ୍ତାବ ପାଇଁ ପର୍ଯ୍ୟାପ୍ତ ବିଭିନ୍ନତା ଉପଲବ୍ଧ କରାଯାଇଥାଏ। ତାପରେ ଏଇଟା ଦେଖିଲେ ଆମେ କ'ଣ ଫାଷ୍ଟ ବୈଶିଷ୍ଟ୍ୟ ପାଶ୍ଚାତ୍ୟ ରାଜନୀତି ଦର୍ଶନର। ତାପରେ ସେକେଣ୍ଡ ବୈଶିଷ୍ଟ୍ୟ କ'ଣ ନା ସେକେଣ୍ଡ ବୈଶିଷ୍ଟ୍ୟ ଅଛି ରାଜନୈତିକ ସିଦ୍ଧାନ୍ତ, ରାଷ୍ଟ୍ର କ୍ଷମତାର ପୃଥକୀକରଣ, ପ୍ରତିନିଧିତ୍ୱର ବିଭିନ୍ନ ପ୍ରକାର, ରାଜନୀତିର ଅନ୍ୟ ସାମାଜିକ ବିଜ୍ଞାନ ସହିତ ସମ୍ପର୍କ ଇତ୍ୟାଦି ବିଷୟ ସହିତ ସମ୍ପର୍କିତ ତଥ୍ୟ ବା ତତ୍ତ୍ୱ ବା ସିଦ୍ଧାନ୍ତ ଭଳି ରାଜନୈତିକ ଢାଞ୍ଚା ଏବଂ ଅନୁଷ୍ଠାନ ସହ ଏହା ସମ୍ପର୍କ ରଖିଥାଏ। ଥର୍ଡ ବୈଶିଷ୍ଟ୍ୟ କ'ଣ କହୁଛି ନା ରାଜନୈତିକ ଦର୍ଶନର ପ୍ରମାଣିକତାର ଅନୁସନ୍ଧାନରେ ଏକ ବୃହତ ରାଜନୈତିକ ଢାଞ୍ଚା ରୂପରେ ଏହା ଏକ ତୁଳନାତ୍ମକ ବିଷୟର କ'ଣ ଉପଲବ୍ଧ କରାଯାଇଥାଏ। ତାପରେ ଫୋର୍ କ'ଣ ଅଛି ନା ରାଜନୈତିକ ଚିନ୍ତକ ରାଜନୈତିକ ବିଜ୍ଞାନ ବିଷୟର ମୂଳ ଭାଗ ଅଟେ। ଏହା ରାଜନୀତି ବିଜ୍ଞାନକୁ ମୂଳ ସିଦ୍ଧାନ୍ତ, କଳ୍ପନା, ପ୍ରସ୍ତାବ, ଉପାୟ ଏବଂ ମାଧ୍ୟମ ଯୋଗାଇଥାଏ। ଏହାର ସହାୟତାରେ ଶାସ୍ତ୍ରୀୟ ରାଜନୀତି ସିଦ୍ଧାନ୍ତ ପ୍ରମୁଖ ମାନେ କ'ଣ ପ୍ରମୁଖଶାଳୀ ହୋଇଥାଏ ବା ସମୃଦ୍ଧଶାଳୀ ହୋଇଥାଏ। ଠିକ୍ ଅଛି। ତାପରେ ଲାଷ୍ଟ ବୈଶିଷ୍ଟ୍ୟ କ'ଣ ଅଛି ନା ପାଶ୍ଚାତ୍ୟ ଶାସ୍ତ୍ରୀୟ ରାଜନୀତି ଦର୍ଶନ ଭାରତୀୟ ଓ ଚୀନ ରାଜନୈତିକ ଦର୍ଶନ ଆଦି ବିଭିନ୍ନ ସଭ୍ୟତା ସହିତ ଆରମ୍ଭ ଏବଂ ବିକଶିତ ହୋଇଥିଲା। ଏହି ସଭ୍ୟତା ସହିତ ଆରମ୍ଭ ଓ ବିକଶିତ ହୋଇଥିଲା। ଏହି କାରଣରୁ ଏହା ବିଭିନ୍ନ ପ୍ରକାର ରାଜନୈତିକ ସିଦ୍ଧାନ୍ତର ତୁଳନାତ୍ମକ ଅଧ୍ୟୟନ ଥିଲା। ଆଗକୁ ଯିବା। ତାପରେ ଅଛି ପାଶ୍ଚାତ୍ୟ ରାଜନୀତି ଦର୍ଶନର ପ୍ରକୃତି। କ'ଣ ପ୍ରକୃତି ରହିଛି? ଏଇଟା 250। ୱାର୍ଡ଼ରେ ଲେଖିବେ। ତାହେଲେ ପାଶ୍ଚାତ୍ୟ ରାଜନୀତି ଦର୍ଶନର କ'ଣ ପ୍ରକୃତି ରହିଛି ଦେଖିବା ନା, ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ହେଉଛି ପଶ୍ଚିମ ଦେଶଗୁଡ଼ିକର ଚିନ୍ତାବାଦୀମାନଙ୍କ ଦ୍ୱାରା, ଚିନ୍ତାବାଦୀ ଏଇଟା, ବାଦୀମାନଙ୍କ ଦ୍ୱାରା ରାଜ୍ୟ, ସରକାର, ନ୍ୟାୟ, ସ୍ୱାଧୀନତା, ସମାନତା ଓ ଅଧିକାର ସମ୍ବନ୍ଧରେ ବିକଶିତ ହୋଇଥିବା ଚିନ୍ତାଧାରାର ସମୃଦ୍ଧି। ଏହାର ମୂଳ ଉଦ୍ଦେଶ୍ୟ କ'ଣ ନା, ମୂଳ ଉଦ୍ଦେଶ୍ୟ ହେଉଛି ଆଦର୍ଶ ରାଜ୍ୟ ଏବଂ ଉତ୍ତମ ଶାସନ ବ୍ୟବସ୍ଥାର ସନ୍ଧାନ କରିବା, ଉତ୍ତମ ଶାସନ ବ୍ୟବସ୍ଥାର ସନ୍ଧାନ କରିବା। ଆଗକୁ ଯିବା। ସେକେଣ୍ଡ ପଏଣ୍ଟ କ'ଣ ଲେଖିବେ ନା, ଏହାର ପ୍ରଥମ ପ୍ରକୃତି କ'ଣ ନା ଯୁକ୍ତିବାଦୀ। ତାହେଲେ ଏହାର ପ୍ରଥମ ପ୍ରକୃତି ହେଉଛି ଯୁକ୍ତିବାଦୀ। ତାପରେ ଏହା ଧର୍ମ କିମ୍ବା ଅନ୍ଧବିଶ୍ୱାସ ଉପରେ ନୁହେଁ, ବରଂ ତର୍କ ଓ ବୁଦ୍ଧି ଉପରେ, ଯୁକ୍ତି ନା କହୁଛି ନା, ତର୍କ ଏବଂ ବୁଦ୍ଧି ଉପରେ ଆଧାରିତ ପାଶ୍ଚାତ୍ୟ ରାଜନୀତି ଦର୍ଶନ। ପ୍ଲାଟୋ ଓ ଆରିଷ୍ଟୋଟଲଙ୍କ ଚିନ୍ତାଧାରାରେ ଏହା ସ୍ପଷ୍ଟ ଦେଖାଯାଏ। ତାପରେ ଦ୍ୱିତୀୟ ପ୍ରକୃତି କ'ଣ ନା, ଦ୍ୱିତୀୟତଃ ଏହା ଆଦର୍ଶମୂଳକ ଅଟେ, ନର୍ମେଟିଭ ଅଟେ। ଏହା ରାଜ୍ୟ କିପରି ହେବା ଉଚିତ, ଆଦର୍ଶମୂଳକ ମାନେ ନ୍ୟାୟପୂର୍ଣ୍ଣ ସମାଜ କ'ଣ ପରି ପ୍ରଶ୍ନର ଉତ୍ତର ଦିଏ। ଏଇଟା ବି ପ୍ଲାଟୋଙ୍କ ଇଏରେ ଦେଖାଯାଏ, ପ୍ଲାଟୋଙ୍କ ଲେଖାରେ। ତାପରେ ଦ୍ୱିତୀୟତଃ ବ୍ୟକ୍ତିକୈନ୍ଦ୍ରିକ। ତାହେଲେ ଦ୍ୱିତୀୟ ପ୍ରକୃତି କ'ଣ ନା ବ୍ୟକ୍ତିକୈନ୍ଦ୍ରିକ। ବ୍ୟକ୍ତିର ସ୍ୱାଧୀନତା, ଅଧିକାର ଓ ମର୍ଯ୍ୟାଦାକୁ ବିଶେଷ ଗୁରୁତ୍ୱ ଦେଇଥାଏ ବ୍ୟକ୍ତିକୈନ୍ଦ୍ରିକ। ତାପରେ ଚତୁର୍ଥ ପ୍ରକୃତି କ'ଣ ନା, ପାଶ୍ଚାତ୍ୟ ରାଜନୀତି ଦର୍ଶନ ଗତିଶୀଳ ଓ ବିକାଶଶୀଳ। ତାହେଲେ ଗତିଶୀଳ ଆଉ ବିକାଶଶୀଳ, ସମୟ ଓ ସମାଜର ପରିବର୍ତ୍ତନ ସହିତ ଏହାର ମୂଳ ଧାରଣା ଓ ସିଦ୍ଧାନ୍ତ ମଧ୍ୟ ପରିବର୍ତ୍ତିତ ହୋଇଛି। ତାପରେ ପଞ୍ଚମ ପ୍ରକୃତି କ'ଣ କହୁଛି ନା, ପଞ୍ଚମ ପ୍ରକୃତି କହୁଛି ଏହା ବୈଜ୍ଞାନିକ ଓ ବିଶ୍ଳେଷଣାତ୍ମକ ପ୍ରକୃତିର। ଠିକ୍ ଅଛି। ରାଜନୈତିକ ସଂସ୍ଥା ଓ ଧାରଣା ଗୁଡ଼ିକର ଯୁକ୍ତିସଙ୍ଗତ ଭାବେ ବିଶ୍ଳେଷଣ କରାଯାଏ। ତାପରେ ଉପସଂହାରରେ କ'ଣ ଲେଖିବେ ନା, ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ଯୁକ୍ତି, ସ୍ୱାଧୀନତା, ନ୍ୟାୟ ଓ ମାନବ କଲ୍ୟାଣ ଉପରେ ଆଧାରିତ, ଏହା ଉପରେ ଆଧାରିତ। ଏହା ଆଧୁନିକ ରାଜନୈତିକ ଚିନ୍ତାଧାରାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ପ୍ରଥମରୁ ଦେଖେଇ ଦେଉଛି ୟାର ନେଚରଟାକୁ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, ହେଉଛି second point, third, fourth, fifth, five, six। ଆଗକୁ ଯିବା। ତାପରେ ପାଶ୍ଚାତ୍ୟ ରାଜନୀତି ଦର୍ଶନର ବିଷୟବସ୍ତୁ କ'ଣ ରହିଛି ନା, ପାଶ୍ଚାତ୍ୟ ରାଜନୈତିକ ଦର୍ଶନ ରାଜ୍ୟ, ସରକାର, ନ୍ୟାୟ, ସ୍ୱାଧୀନତା, ସମାନତା, ଅଧିକାର ଓ କର୍ତ୍ତବ୍ୟ ଇତ୍ୟାଦି ରାଜନୈତିକ ଧାରଣାର ତାତ୍ତ୍ୱିକ ଅଧ୍ୟୟନ କରେ। ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କ'ଣ ନା, ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା, ଫାଷ୍ଟ ବିଷୟବସ୍ତୁ ହେଉଛି ପାଶ୍ଚାତ୍ୟ ରାଜନୀତି ଦର୍ଶନର ଯେ ରାଜ୍ୟ କ'ଣ ନା ରାଜ୍ୟର ଉତ୍ପତ୍ତି, ପ୍ରକୃତି, ଉଦ୍ଦେଶ୍ୟ ଓ କାର୍ଯ୍ୟ। ତାହେଲେ ପ୍ରଥମ ବିଷୟବସ୍ତୁ ହେଉଛି ରାଜ୍ୟ। ଏଥିରେ ରାଜ୍ୟର ଉତ୍ପତ୍ତି, ପ୍ରକୃତି ଓ ଉଦ୍ଦେଶ୍ୟ ଏବଂ କାର୍ଯ୍ୟକୁ ବର୍ଣ୍ଣନା କରାଯାଇଛି। ସେକେଣ୍ଡ ବିଷୟବସ୍ତୁ ସରକାର, ସରକାରର ଗଠନ, ପ୍ରକାର ଓ କାର୍ଯ୍ୟ ପ୍ରଣାଳୀ ଉପରେ ବର୍ଣ୍ଣନା କରାଯାଇଛି। ଥର୍ଡ ହେଉଛି କ'ଣ ନା, ଥର୍ଡ ହେଉଛି ସ୍ୱାଧୀନତା। ତ ବ୍ୟକ୍ତିର ସ୍ୱାଧୀନତା ଏବଂ ଏହାର ସୀମା, ସ୍ୱାଧୀନତାଟା ବ୍ୟକ୍ତିର ସୀମା ମଧ୍ୟରେ ରହିବା ଉଚିତ, ଯେତିକି ଆଇନ ପ୍ରଦାନ କରିଥିବ। ତାପରେ ସମାନତା, 4 ନମ୍ବର ବିଷୟବସ୍ତୁ, ସାମାଜିକ, ରାଜନୈତିକ ଓ ଆର୍ଥିକ ସମାନତା ରହିବା ଉଚିତ। ତାପରେ ନ୍ୟାୟ, ସମାଜରେ ନ୍ୟାୟ ସ୍ଥାପନାର କ'ଣ ଉପାୟ ଓ ମହତ୍ଵ। ତାପରେ 6 ନମ୍ବରଟା ହେଉଛି ଅଧିକାର ଓ କର୍ତ୍ତବ୍ୟ, ରାଇଟ୍ସ ଆଣ୍ଡ ଡ୍ୟୁଟିସ୍, ନାଗରିକର ଅଧିକାର ଏବଂ କର୍ତ୍ତବ୍ୟ। ତାପରେ 7 ନମ୍ବର ବିଷୟବସ୍ତୁ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କ'ଣ ନା ରାଜ୍ୟର ସର୍ବୋଚ୍ଚ ଶକ୍ତି ଓ ତାହାର ସ୍ୱରୂପ। ତାପରେ ଗଣତନ୍ତ୍ର, ଜନସାଧାରଣଙ୍କ ଶାସନ ଓ ତାହାର ମୂଲ୍ୟବୋଧ, 8। ତାପରେ 9 କହୁଛି କ'ଣ ନା, 9 ବିଷୟବସ୍ତୁ ହେଉଛି, 9 ନମ୍ବର ବିଷୟବସ୍ତୁ ଆଇଡ଼ିଆଲ ଷ୍ଟେଟ୍, ମାନେ ଆଦର୍ଶ ରାଜ୍ୟ, ଆଦର୍ଶ ରାଜ୍ୟର ସ୍ୱରୂପ ଓ ବୈଶିଷ୍ଟ୍ୟ। ତାପରେ 10 କହୁଛି ରାଜନୈତିକ ଚିନ୍ତାଧାରା କ'ଣ? ରାଜନୈତିକ ଚିନ୍ତାଧାରା ହେଉଛି କ'ଣ ନା ଉଦାରବାଦ, ସମାଜବାଦ, ମାର୍କ୍ସବାଦ ଓ ଆଦର୍ଶବାଦ ଇତ୍ୟାଦି ରାଜନୈତିକ ଚିନ୍ତାଧାରା। ତାପର କୋଶ୍ଚିନ୍ ହେଉଛି ପାଶ୍ଚାତ୍ୟ ରାଜନୈତିକ ଚିନ୍ତନର ମହତ୍ଵ। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଯେଉଁ ଚିନ୍ତନ ରହିଛି, ତାର ମହତ୍ଵ କ'ଣ ନା, ପାଶ୍ଚାତ୍ୟ ରାଜନୈତିକ ଚିନ୍ତନ ପ୍ରାଚୀନ ଗ୍ରୀସରେ ଆରମ୍ଭ ହେବା। ତାହେଲେ ପାଶ୍ଚାତ୍ୟ ରାଜନୈତିକ ଯେଉଁ ଚିନ୍ତନ ଅଛି, ସେ ପ୍ରାଚୀନ ଗ୍ରୀସରେ ଆରମ୍ଭ ହେବା ସମୟରୁ ହିଁ ଏହା ବିଭିନ୍ନ ପ୍ରକାର ପ୍ରସଙ୍ଗ ଉପରେ ବିଚାର କରି ଆସୁଅଛି। ତାହେଲେ ଏଇଟାକୁ ଆପଣମାନେ ମହତ୍ତ୍ୱରେ ଲେଖିବେ। ମହତ୍ତ୍ୱ ପୂର୍ବ କ୍ଲାସ୍ରେ ଆମେ ବୁକ୍ ଏକ୍ସପ୍ଲାନେସନ୍ରେ ପଢ଼ିଥିଲେ, କିନ୍ତୁ ଆପଣମାନେ ସେତେବେଳେ ନୋଟ୍ କରିଥିବେ କି ନାହିଁ ମୁଁ ଜାଣିନି। କିନ୍ତୁ ଏବେ ଆପଣମାନେ ୟାକୁ ପଏଣ୍ଟ ୱାଇଜ୍ ଲେଖିଦିଅନ୍ତୁ ଆଉ ପଢ଼ିଦିଅନ୍ତୁ, ସହଜରେ ମନେ ରହିଯିବ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲରେ ଅପଲୋଡ଼ କରିବି ସେସବୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏହାର ପର ଭିଡ଼ିଓରେ ଆମେ ପଲିଟିକାଲ ଥିଓରି ବିଷୟରେ ପଢ଼ିବା, ରାଜନୈତିକ ତତ୍ତ୍ୱ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି। Thank you for watching.